ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଗୋଟେ ବଡ଼ ଅପଡେଟ୍। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀମାନଙ୍କ ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଯଥା ଆଧାର ସଂଯୋଗୀକରଣ ନ ହେବା, ଆଧାର ଅଚଳ ହେବା, ସିଧାସଳଖ ଲାଭ ପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଇକେୱାଇସି ନ ହୋଇଥିବା ଇତ୍ୟାଦି ସମସ୍ୟା ରହିଛି, ତେବେ ସେହି ଆବେଦନକାରୀମାନଙ୍କର ଏକ ତାଲିକା ସୁଭଦ୍ରା ୱେବସାଇଟ୍ ତଥା ସମ୍ପୃକ୍ତ ବ୍ଲକ ପଞ୍ଚାୟତ, ମ୍ୟୁନିସିପାଲିଟି, ୱାର୍ଡ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି। ଏହି ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନେ ନିଜ ବ୍ୟାଙ୍କ ସହିତ ଯୋଗାଯୋଗ କରି ଉକ୍ତ ସମସ୍ୟାଗୁଡ଼ିକର ସମାଧାନ କରିଦେବାକୁ ପରାମର୍ଶ ଦିଆଯାଉଅଛି। ଆପଣ ବି ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିନାହାନ୍ତି, ଆପଣଙ୍କର ବ୍ଲକ ପଞ୍ଚାୟତ, ମ୍ୟୁନିସିପାଲିଟି, ୱାର୍ଡ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି। ସେଠିକୁ ଯାଇକି ଆପଣଙ୍କର ସମସ୍ୟା ସମାଧାନ କରିପାରିବେ। ସୁଭଦ୍ରା ଯୋଜନା ବିଷୟରେ ଏତିକି ଜାଣିବା। ପ୍ଲିଜ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଏଣ୍ଡ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅ।